ଯଦି ଆପଣ ଇଣ୍ଡିଆରେ ରହୁଛନ୍ତି ତେବେ ଆପଣ ମାନଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିନ୍ତ ଥିବ। ପ୍ରଶ୍ନଟି ହେଉଛି ରାଷ୍ଟ୍ରପତି ଭେସେସ୍ ପ୍ରଧାନମନ୍ତ୍ରୀ। ଆ ଭିତରୁ କିଏ ଅଧିକ ଶକ୍ତିଶାଳୀ ଓ କା ପଦବୀ ଅଧିକ ଗୁରୁତ୍ୱପୂର୍ଣ୍ଣ? ଏହି ପ୍ରଶ୍ନର ଉତ୍ତର ସମ୍ବିଧାନର ପ୍ରଥମ ଧାରାରେ ରହିଛି। ସମ୍ବିଧାନ ଆର୍ଟିକେଲ 1 ଅନୁସାରେ ଇଣ୍ଡିଆ ଗୋଟେ ଡେମୋକ୍ରେଟିକ ରିପବ୍ଲିକ କଣ୍ଟ୍ରି। ଡେମୋକ୍ରେଟି ମିନ୍ସ ହଉଛି ଲୋକତନ୍ତ୍ର ଓ ରିପବ୍ଲିକ ର ଅର୍ଥ ହଉଛି ଗଣତନ୍ତ୍ର। ତ ଲୋକତନ୍ତ୍ର ମୁଖ୍ୟକୁ ହେଉଛନ୍ତି ଶାସନ ଅଧ୍ୟକ୍ଷ ଓ ରିପବ୍ଲିକ ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ। ତ ଶାସନ ଅଧ୍ୟକ୍ଷ ଯିଏ ରହୁଛନ୍ତି ତାଙ୍କୁ ଆମେ ପ୍ରଧାନମନ୍ତ୍ରୀ ବୋଲି କହୁ। ଠିକ ସେପରି ରାଷ୍ଟ୍ର ଅଧ୍ୟକ୍ଷ ଯିଏ ରହିଥାନ୍ତି ଆମେ ତାହାକୁ ରାଷ୍ଟ୍ରପତି ବୋଲି। ତ ଶାସନ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ହୋଇଥିବାରୁ ଶାସନରେ ନିହିତ ସମସ୍ତ କାର୍ଯ୍ୟ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ସେଇ କାରଣରୁ ଆମେ ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ହିଁ ଦେଖିଥାଉ। ଯେହେତୁ ରାଷ୍ଟ୍ର ଅଧ୍ୟକ୍ଷ ରାଷ୍ଟ୍ରପତି ରହିଥାନ୍ତି ତେଣୁ ଅନ୍ୟ କୌଣସି ରାଷ୍ଟ୍ରରୁ କିଏ ଆସୁ ତାଙ୍କ ସହିତ କୌଣସି ପ୍ରକାର ବାର୍ତ୍ତାଳାପ ନେଇ ସେ କ୍ଷେତ୍ରରେ ମୁଖ୍ୟ ହେଉଛନ୍ତି ରାଷ୍ଟ୍ର ଅଧ୍ୟକ୍ଷ ବା ରାଷ୍ଟ୍ରପତି।